ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟକା ମୁନା। ୱେଲକମ୍ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ସବୁ ଭଲ ଥିବେ। ଆଉ ଆଜି ହେଉଛି ବାହାଘର ମାନେ 14 ଫେବୃଆରୀ ଭାଲେଣ୍ଟାଇନ୍ ଡେ ଦିନ। ତ ଆସନ୍ ଯିବା ପୁରା ଫୁଲ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା ଘୋ ଘା ହେଇଛି, କିଏ କିଏ ଆସୁଛନ୍ତି ଗେଷ୍ଟ, ଆଉ କ'ଣ କ'ଣ ହେଇଥିଲା ଆମର ପ୍ରସେସନ ଟୋଟାଲ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା ଡିଟେଲ୍ସ ଆପଣ ସବୁ ଜାଣିପାରିବେ। ତ ମୋର ରିକ୍ୱେଷ୍ଟ, ସମସ୍ତେ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ସେଥିରେ କେନା ଖୋଲିକି ରଖିଦେବା, ଖୋଲିକି ରଖିଲେ ଭଲ ହୁଅନ୍ତା। ଭାଇ ଆମର ତାକୁ ପୁରା ଭଲସେ ବୁଝେଇଥିଲା, ସେ ପୁରା ବୁଝିଗଲା। ଟ୍ରାଏ କରିବ ଥରେ। ଅଛି ଭିତରେ ବା ସର୍ଟ ନିଆଯାଉଛି। ତ ବରଯାତ୍ରୀ ତ ବହୁତ ଲେଟ୍ ହେଇଗଲାଣି। ତ ବରଯାତ୍ରୀ ବାହାରିବା ପୂର୍ବରୁ ଆମର କିଛି ଫଟୋସୁଟ୍ ପ୍ରଥମେ ହେଇଗଲା, ତାପରେ ମୁଁ ଯିବି ଆଞ୍ଜୁଳା ଚାଉଳ ଦେବି, ତାପରେ ଘରୁ ବାହାରିବି। ତ ଆମେ ଆହୁରି ଜଲ୍ଦି ବାହାରିବାର ଥିଲା, କାହିଁକିନା ବରଯାତ୍ରୀ ଆମର କଟକ ଯିବ, କିନ୍ତୁ ତ ବର୍ତ୍ତମାନ ସୁଦ୍ଧା ଲେଟ୍ ହେଇଗଲାଣି। ମଟୁ ଭାଇ ତୁ କ'ଣ କ'ଣ କୁଆ ଯିବୁନୁ, କଟକ ଯିବୁ, ଏଇଠି ରହିବୁ ତୁ। ଆଉ କିଏ ଅଛନ୍ତି?
ତ ଆପଣମାନେ ଭାବୁଥିବେ ଆମ ଗାଡ଼ି କାହିଁ ଫୁଲରେ ସଜାହେନି, ତ ସେଇଟା କଟକ ଗଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଆମେ ବର୍ତ୍ତମାନ ବାହାରିବୁ କଟକ। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ କଟକ ଧବଳେଶ୍ୱର ଗେଟ୍ ପାଖରେ। ତ ଆପଣମାନେ ଦେଖିପାରୁଛୁ ବର୍ତ୍ତମାନ ମୋର ପୁରା ସବୁ ରେଡ଼ି, ଖାଲି ବାହାରିବୁ। ତ କେମିତି କ'ଣ ହବ ତ ଜାଣିନି, ତ ଷ୍ଟାର୍ଟ ହେଲା ପରେ ଜଣାପଡ଼ିବ କ'ଣ କ'ଣ ସବୁ ହେଉଛି। ଏଇଟା ସେଟଅପ୍ ପୁରା ଆପଣ ଦେଖିପାରୁଥିବେ, ପୁରା ଟୋଟାଲ ଲାଇନ୍ରେ ଠୁଆ ହେଇଛି, ଡିଜେ ବାଜା ସବୁ। ହଜାରେ ଜନମ ତୋର ସବୁ ଆଶା କରିବି ପୂରଣ। ଆଜିଠାରୁ ତୋ ଘର ହେଇଗଲା ମୋ ଘର, ଦେଇଦେଲି ମନ ଖୋଲି ସାଥୀ ସବୁ ଅଧିକାର। ତୋ ସାଥିରେ ବିତି ଯାଉ ମୋର ସବୁ ସମୟ, ଶୁଭ ବିବାହ ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ। ତ ଆପଣମାନେ ଦେଖୁଥିବେ ପୁରା ପ୍ରସେସନ୍ ଅଲଗା ଲେବୁଲ୍ ରହିଛି। ତ କେମିତି କ'ଣ ଲାଗିଲା ପ୍ରସେସନ୍ଟା ଆପଣ କମେଣ୍ଟରେ ଜଣାଇବେ, ଜମାରୁ ବୁଲିବେନି। ପ୍ରସେସନ୍ଟା କେମିତି ଠିକ୍ ଥିଲା ନା ବୁଝିଲେ।
Thank you.
ତ ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନ ଜଲ୍ଦି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।
ଆଉ ଆମ ବରଯାତ୍ରୀ ସେଟଅପ୍ଟା କେମିତି ଥିଲା କମେଣ୍ଟରେ ନିହାତି ଜଣେଇବେ। ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ସମସ୍ତଙ୍କୁ ମୋ ତରଫରୁ ଭଲ ପାଇବା ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।